ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବି ଆର୍ ମୁଭି ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ ନମସ୍କାର ଆଜ୍ଞା। ମୋ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶନ ଦାସ। ପାଲା ହେଉଛି ବିଦଗ୍ଧ କଳା। ପାଲାର ଐତିହ୍ୟ ପରମ୍ପରା, ପ୍ରାଚୀନ ପଦ୍ଧତି, ପୁରାଣର କଥା, ଶାସ୍ତ୍ର ଏଇ ସବୁଥିରେ ଆଧାରିତ ହେଉଛି ପାଲା ହେଉଛି ଲୋକକଳା। ତେଣୁ ଏ ପାଲା କଳାକାର ମାଧ୍ୟମରେ ପାଲାର ପାରଦର୍ଶିତା ଆଜି ଚ୍ୟାନେଲ ମାଧ୍ୟମରେ ଅନତି ଦୂରକୁ ଆଗେଇ ଗଲାଣି। ଆଜି ବିଷୟବସ୍ତୁ ଥିଲା ପ୍ରଭାସ ଯଜ୍ଞ, ମାତୃତ୍ୱ ପରୀକ୍ଷା। ତେଣୁ ଆଜ୍ଞା, ମାତୃତ୍ୱ ପରୀକ୍ଷାରେ ପ୍ରଭୁ କୃଷ୍ଣ ଆଜି ମା ଯଶୋଦା ଏବଂ ଦେବକୀଙ୍କ ଭିତରେ ପ୍ରଭେଦ ଗୋଟିଏ ରଖିଲେ, ଯେ ଆଜ୍ଞା ଅହଙ୍କାର କରେ ସେ କେବେ ଭଗବାନଙ୍କୁ ପାଇପାରେନି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯଶୋମତୀ ଏବଂ ପ୍ରଭୁ ଚିନ୍ତାମଣି ସମସ୍ତ ସମାଜକୁ ଏହି ନୈତିକ ଶିକ୍ଷା ଦେଇଛନ୍ତି। ସମାଜରେ ପୁଅ ଯେତେ ବଡ଼ ହେଲେ ବି ବାପା ମାଙ୍କର କଲ୍ୟାଣ ଥାଉ, ଏବଂ ସେହି କଲ୍ୟାଣର ପରାକାଷ୍ଠା ମଧ୍ୟ ଲାଭ କରିଛନ୍ତି ମା ଯଶୋମତୀ। ତେଣୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଏହି ପାଲା ମାଧ୍ୟମରେ, ଲୋକକଳା ମାଧ୍ୟମରେ ଶିକ୍ଷା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ। ଯିଏ ବାପା ପିତୃ ଋଣ ଯଦି ଆପଣ ଶୁଝିବେ, ତାହେଲେ ପିଣ୍ଡଟା ଆପଣଙ୍କର ପାପରୁ କ୍ଷୟ ହୋଇପାରିବ, ମୁକ୍ତି ହୋଇପାରିବ। ଯୋଉ ପିଣ୍ଡରେ ପାପ ଅର୍ଜନ କରିଛନ୍ତି, ଶରୀର ମଧ୍ୟରେ ପାପ ଅର୍ଜନ କରିଛନ୍ତି, ତାହେଲେ ସେ ପାପରୁ ଯଦି ମୁକ୍ତି ହେବେ, ତାହେଲେ ଆପଣ ତିନିଟା କାମ କରିବାକୁ ପଡିବ। ତାହେଲେ କଣ ମତେ କରିବାକୁ ପଡିବ ଶୁଣନ୍ତୁ, କୁହନ୍ତୁ କୁହନ୍ତୁ ଦେବଶ୍ରୀ, ଆପଣଙ୍କ ପାଇଁ ପାପରୁ କେମିତି ମୁକ୍ତି ପାଇବେ, ଆପଣ କଣ ମୁକ୍ତି ହେବେ, କେମିତି ମୁକ୍ତି ହେବେ? ନା ଶୁଣନ୍ତୁ, ଆପଣଙ୍କ ବାପା ପାପୀ, ମୋ ବାପା ପାପୀ, ଶୁଣନ୍ତୁ, ମୋ ବାପା ଏମିତି କଣ ଭୁଲ କରିଥିଲେ? ଧୈର୍ଯ୍ୟ ହରା ହୁଅନ୍ତୁନି, ଶୁଣନ୍ତୁ, ମୁଁ ତ ପାପୀ। ଦେବଶ୍ରୀ କହିଲେ ଜାଣିଛନ୍ତି କୃଷ୍ଣ, ମୋ ବାପା ଏମିତି କଣ ଭୁଲ କଲେ, ଆପଣଙ୍କ ପିତା କଣ ଭୁଲ କଲେ, ମୋ ବାପା କଣ, ମୋ ବାପା ବନ୍ଦୀ ଘରେ ମତେ ଜନ୍ମ ଦେଲେ, ମନେ ଅଛି? ପାପ କଣ କଲେ? ଆଜ୍ଞା, ଆପଣ ମାନଙ୍କର ଭାଗବତ ପ୍ରମାଣ କରନ୍ତୁ। କଣ କଲେ? କଣ କଲେ? ଧ୍ୟାନରେ ଗଙ୍ଗା ସ୍ନାନ କଲ, ଏ ଓୟୁତେ ଧେନୁ ଚର୍ଗିଲା। ଧ୍ୟାନ ରୂପକ ଗଙ୍ଗାରେ ଆପଣ ସ୍ନାନ କରିଥିଲେ, କୋଉଠି ନା ସେଦିନ ବାପା ବନ୍ଦୀଶାଳରେ ଦେବକୀ ବସୁଦେବ ବନ୍ଦୀ ହୋଇ ରହିଥିବା ସମୟରେ ଛଅଟା ପୁତ୍ରକୁ ଆଜ୍ଞା କଂସ ମାରିଦେଲା, ଭାଇର ଆଜି ମୃତ୍ୟୁ ହନ୍ତାର ପାପରୁ ରକ୍ଷା କରିବା ପାଇଁ ଆଜ୍ଞା ଆଜି ଭିଣୋଇ ବସୁଦେବ ଧ୍ୟାନ ରୂପକ ଗଙ୍ଗାରେ ସ୍ନାନ କରି କହିଲେ, ହେ ବିଶ୍ୱ ଚିନ୍ତାମଣି, ହେ କାଳିଆ ଠାକୁର, ହେ କୋଟି କୈବଲ୍ୟ କୃପାନିଧି, ହେ ଚିନ୍ତାମଣି, ହେ ଠାକୁରେ, ଯଦି ମୋର ଅଷ୍ଟମ ଗର୍ଭର ସନ୍ତାନ ବଞ୍ଚିବ, ତାହେଲେ ଆପଣଙ୍କ ପାଖରେ ସତ୍ୟ କରିଛି, ଗୋଦାନ ସ୍ୱର୍ଣ୍ଣ ଦାନ ଦେବା ସହିତ ବ୍ରାହ୍ମଣ ମାନଙ୍କୁ ଭରି ଭୋଜନ ଦେବା ସହିତ ପ୍ରଭାସ କ୍ଷେତ୍ରରେ ଯଜ୍ଞଟିଏ ମୁଁ କରିବି ରେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ କହିଲେ, ହେ କୃଷ୍ଣ ପ୍ରଭୁ ଆପଣ କରିଛନ୍ତି କି? ନାସ୍ତି, ଆପଣ କରିବେ। ତେଣୁ ପିତୃ ଋଣକୁ ଶୁଝିବା ପାଇଁ ଆପଣ ଯୋଗ୍ୟ ହବା ଦରକାର, ଯଥା ଶୀଘ୍ର ପ୍ରଭାତରେ ଆପଣ ଯଦି ପ୍ରଭାସ କ୍ଷେତ୍ରରେ ଯଜ୍ଞଟିଏ କରିବେ, ନିଶ୍ଚୟ ଆପଣ ମୁକ୍ତି ହୋଇଯିବେ। ପଣ୍ଡିତ ମଣ୍ଡଳୀ, ଏହି କଥା ଶୁଣି କୃଷ୍ଣ ମହାପ୍ରଭୁ ପ୍ରଭାସ କ୍ଷେତ୍ରରେ ଯଜ୍ଞ ଆଉ ଏହି କଥା ଶୁଣି ପ୍ରଭୁ କୃଷ୍ଣ ଆଜି ପ୍ରଭାସ କ୍ଷେତ୍ରରେ ଯଜ୍ଞ ନିମନ୍ତ୍ରିତ ଦେବେ ତିନି ପୁରକୁ ଯେ ଆସିବେ ଯେ ସେହୁ ବିଜ୍ଞ ବାପା ତ୍ରିପୁରକୁ ନିମନ୍ତ୍ର ଦେବେ, ଆସିବେ ସମସ୍ତ ବିଜ୍ଞମାନେ, ସାଧୁ ସନ୍ଥମାନେ ଏବଂ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳର ସମସ୍ତ ଅଧିବାସୀ। ଧ୍ୟାନରେ ଏମନ୍ତ କଥା ଶୁଣିବା ପରେ ପ୍ରଭୁ କୃଷ୍ଣଙ୍କ ଠାରୁ ଆଜି ଆଜ୍ଞା ଦେବର୍ଷି କହିଲେ, ରାତି ପାହିଲେ ଯଜ୍ଞ ହେବ, ତମେ ଯଦି ଆସିଛ ତମକୁ ଗୋଟେ କାମ କରିବାକୁ ପଡିବ।
ଆଉ କମ୍ ସମୟ ଭିତରେ ପ୍ରଭାସର ଯଜ୍ଞ ହବ, ଏତେ କମ୍ ସମୟ ମଧ୍ୟରେ ତ୍ରିପୁରକୁ କେହି ଯାଇକି ନିମନ୍ତ୍ରଣ ଦେଇପାରିବେନି, ତମେ କେବଳ ଉପଯୁକ୍ତ, ତମେ ନିମନ୍ତ୍ରଣ ଭାରଟାକୁ ନିଅ। ତ୍ରିପୁରକୁ ନିମନ୍ତ୍ରଣ ଦାୟିତ୍ୱଟା ନେବା ପାଇଁ ଯାଉଛନ୍ତି, ପଛରୁ ଡାକିଦେଲେ ନବ କି? କହିଲେ ହେ ମୁନି ଶ୍ରେଷ୍ଠ ଶୁଣନ୍ତୁ ଗୋଟେ କଥା, ଆପଣ ଯାଉଛନ୍ତି ଯେ ସବୁଆଡ଼େ ଯିବେ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ନିମନ୍ତ୍ରିତ ହେବେ, ହେଲେ ଦେବର୍ଷି ଏ ଗୋପପୁରକୁ ନିମନ୍ତ୍ରଣ ଦେବେନି। କାହିଁକି ଦେଖିଲେ ବୋଇଲେ ଦେବ କି ଆଇଲା ଗୋପାଳ ଗୋପାଳ ଭଲ ଗୋପାଳ ଆଇଲେ ଗୋପାଳ ଗୋପାଳୁଣୀ ଗଣ, ଗୋପୀ ଗୋପାଳ ଯଦି ଆସିବେ କୁହୁକ କରାଇ ମୋ ପୁଅଟାକୁ ଭୁଲାଇ ନେବେ। ଦେବର୍ଷି ଜମା ସେଠିକି ଯିବନି, ମୋ ପୁଅକୁ ସେ ନେଇଯିବେ, ଯେମିତି ପିଲାଦିନେ ନେଇ ରଖିଥିଲେ ପୁଣି ଏବେ ଛଡେଇ ନେଇଯିବେ, ଜମା ଯିବନି। ହଉ ପଣ୍ଡିତେ, ଆଜି ଦେବକୀଙ୍କର କଥାକୁ ଆଜି ନିଜ ଆଜ୍ଞା ସହମତି ଦେଇ ଦେବର୍ଷି ନାରଦ ଆଗେଇ ଯାଇଛନ୍ତି। ବାପା କଣ କଲେ? ପ୍ରଭୁଙ୍କର ନାମ ଗାଇ ଯାଉଛନ୍ତି। କେମିତି? ପ୍ରଭୁଙ୍କର ନାମ ପଦଟିଏ ବାପା ପୁନଶ୍ଚ ଆଉ ଥରେ ଦେବା। କଣ ନା? ମଣିମୟ ଧନରେ ଗୀତ ଗୋବିନ୍ଦ ମନ ପ୍ରଭୁ କୃଷ୍ଣଙ୍କର ନାମ ଗାଇ ଯାଉଛନ୍ତି। ହଉ ଶୁଣୁଥିଲେ ପଣ୍ଡିତ ମୋ କାବ୍ୟ ଶାସ୍ତ୍ର ମାନ, ଆଉ ନାରଦ ନାମ ଧରି ଯାଆନ୍ତି ଗମନ, ଆଉ ପ୍ରଭୁଙ୍କର ନାମ ଧରି କରନ୍ତି ଗମନ, ଆଉ ଚିନ୍ତା କରୁଛନ୍ତି ମନ ମଧ୍ୟରେ ସେ ଜାଣ, ଚିନ୍ତା କଲେ ପ୍ରଭୁଙ୍କର ଗୋପ୍ୟ ଧାମ ଦେଖିବି, ଆଉ ତ୍ରିପୁରକୁ ବାର୍ତ୍ତା ଦେଇ ଯେତେବେଳେ ଯିବି ପ୍ରଭୁଙ୍କର ଚିନ୍ମୟ ଧାମ ସେ କାନ୍ଦ କାମ, ଆଉ ପ୍ରଭୁଙ୍କର ଚିନ୍ମୟ ଧାମ ସେ ଦ୍ୱାରକା ଧାମ, ଆଉ ଦ୍ୱାରକାଠୁ ଆସିଛନ୍ତି ସେଇ ପ୍ରଭୁ ଜାଣ, ଆଉ ସେଇ ଧାମ ବାପା ପବିତ୍ର ଧାମ ଗୋପପୁର, ଆଉ ଗୋପପୁର ପବିତ୍ର ଦେଶ ହେଉ ବୃନ୍ଦାବନ, ଆଉ ବୃନ୍ଦାବନେ ଥାନ୍ତି ଆଜ୍ଞା ସଦା ନାରାୟଣ, ଆଉ ସବୁ ଥାଏ ସଦା ବାପା ଗହ।
ବଂଶୀଷଣ ଶୁଣିବାକୁ ଯାଉଛନ୍ତି ଆଜି ଆଉ ସତେ ଆଜି ପ୍ରଭୁ କବି ନା ବଂଶୀ ଯାଇ ବାଜୁଛି ପଣ୍ଡିତ ମଣ୍ଡଳୀ କେଲେ ନାହିଁ ମୁଁ ଆଜି ଗୋପପୁର ଯିବି ନାହିଁ ମୋତେ ମନା ହେଇଛି କିନ୍ତୁ ବାପା ଆଜି ସ୍ୱର୍ଗମର୍ତ୍ତ ପାତାଳ ନିମନ୍ତ୍ରିତ ସରିଲା ନିମନ୍ତ୍ରଣ ସରିଲା ବାପା ଚିନ୍ତା କଲେ ଦେବଶ୍ରୀ କଣ ଚିନ୍ତା କଲେ କହିଲେ କାନ୍ୟୁନ୍ୟ ପବିତ୍ର ଧାମ ଚିନ୍ମୟ ଧାମ ବୃନ୍ଦାବନ ଗୋପପୁର ପ୍ରଭୁଙ୍କର ଯୋଉଠି ଲୀଳା ଖେଳା ଯୋଉଠି ବାପା ଚିନ୍ମୟ ଧାମ ଯୋଉଠି ନିର୍ଜୀବ ଜୀବ ହୋଇଯାଏ ସ୍ଥାଣୁ ଯୋଉଠି କଥା କହେ ଗଛପତ୍ର ଯୋଉଠି କଥା କହନ୍ତି ପ୍ରଭୁଙ୍କର ପବିତ୍ର ଧାମ ଟିକେ ବୁଲି ଯିବା ଏଇ କଥାକୁ ଚିନ୍ତା କରି ପ୍ରଭୁ ଆଜ୍ଞା କୃଷ୍ଣଙ୍କର ନାମକୁ ଗାନ କରି ଆଜି ଦେବର୍ଷି ନାରଦ ବାପା ଆଜି ବୃନ୍ଦାବନରେ ପହଞ୍ଚିଲେ ଆଜ୍ଞା ପହଞ୍ଚିଲା ପରେ ହୋଇଛି କଣ ବୃନ୍ଦାବନର ପରିସ୍ଥିତି ବାପା ଦେଖିବେ ଦେଖିଲେ କଣ ଦେଖିଲେ ବାପା ଆଜି ପ୍ରମାଣ ଆସୁଛି ଏକ ଶ୍ଳୋକଟିଏ କଣ ଆସୁଛି କଲେ ଶୀର୍ଣ୍ଣ ଗୋକୁଳ କେଳି ମଣ୍ଡଳୀ ଗୋକୁଳ ବୃନ୍ଦାବନ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି କେଳି ମଣ୍ଡଳୀ ସସ୍ପାୟ ନସ୍ପନ୍ଦତେ ବାପା ବଂଶୀଶ୍ୱନ ଶୁଭୁ ନାହିଁ ସବୁ ନିସ୍ତବ୍ଧ ହୋଇଯାଇଛି ସ୍ଥାନ ହୋଇଯାଇଛି ବୃକ୍ଷ ଲତା ସତେ ଯେମିତି ଆଜି ପଥର ପାଲଟି ଯାଇଛି ବାପା ପଶୁ ଆଜ୍ଞା ଆପଣ ମାନଙ୍କର ସେଦିନର ସେଇ ବୃନ୍ଦାବନର ଗୋରୁ ଗାଈ ବାପା ଆଉ ଆଜ୍ଞା ଖାଉନାହାନ୍ତି ଖାଦ୍ୟ ଆହାର କରୁନାହାନ୍ତି ଉପରକୁ ଯାଇ ହୋମ ବାରଡି ଛାଡୁଛନ୍ତି ହେଲେ ହେ କୃଷ୍ଣ ଏକାନୁ ତମେ କୋଉଦିନ ଫେରିବ ତମେ କେଉଁଦିନ ଫେରିବ ଉପରକୁ ଯାଇ ହୋମ ବାରଡି ଛାଡୁଛନ୍ତି ରେ ଆଖିରୁ ତାର ତାର ଅଶ୍ରୁ ବହି ଯାଉଛି କୃଷ୍ଣ
ଥିବା ଦିନରୁ ରେ ଆଉ ଗୋପପୁରରେ ବଂଶୀରେ ସ୍ୱର୍ଣ୍ଣ ବାପା ବାଜୁ ନାହିଁ, ଆଉ ସୁପୁ ନାହିଁ ବେଣୁର ନିଶ୍ୱର ପ୍ରେମ ଯମୁନା କୁଳିନ ଯମୁନା ବାପା ଆଉ କୁଳୁ କୁଳୁ ନାଦରେ କେଳି କୋଲଳିନି ଯମୁନା ଆଜି ବହି ଯାଉନି, ଯମୁନା ଆଜି ସତ ଯେମିତି ସ୍ଥିର ହୋଇଯାଇଛି ଦେଖୁଛନ୍ତି ଦେବର୍ଷି କହିଲେ ଧନ୍ୟ ରେ ଯମୁନା, ତୁ ଧନ୍ୟ ଜଣେ ନଦୀ ହୋଇ ପ୍ରଭୁଙ୍କୁ ଏତେ ଭଲ ପାଉ, ପ୍ରଭୁଙ୍କ ବିହୁନେ ତୁ ବି ସ୍ଥିର, ଆଜି ଦେଖୁଛନ୍ତି ଦେବର୍ଷି ଦୂରରୁ ଥାଇ ଡାକିଦେଲେ କହିଲେ ଧନ୍ୟ ଯମୁନା, ଧନ୍ୟ ପ୍ରଭୁ ପ୍ରେମ, ଧନ୍ୟ ପ୍ରଭୁ ତମର ଲୀଳା। ଦେବର୍ଷି ନାରଦ ବାପା ଆଉ ଟିକେ ଆଗକୁ ଗଲେ, ଦେଖିଲେ କଣ ନା ଦେବର୍ଷି ନାରଦ ବାପା ଦେଖୁଛନ୍ତି ଆଜି ଆଜ୍ଞା ବସି ପଡିଛି ସୁଦାମ ବୃକ୍ଷ ଲତା ମଧ୍ୟରେ, ବସି ପଡିଛି ସୁଦାମ ଲତା ଗୁଡିକ ପଣ୍ଡିତେ ଆଜି ଗୋଳା ଚିପି ଦେଲାଣି, ସେଇ କଣ୍ଟକ ବୃକ୍ଷ ମଧ୍ୟରେ ବସି ଦେଖୁଛି କୋଉଦିନ ମୋ କାନୁ ଫେରିବ, ମୋ କାନୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି, କୃଷ୍ଣ ଫେରିନି ବାପା, ଫଳ ଗୁଡିକ ତୋଳି ଆଣିଛି, କଞ୍ଚା ପାଚିଲା ତୋଳି ଆଣିଛି, ଗଦେଇ ଦେଇଛି ପୁଅ ସୁବଳ ଆଜି ଠୁଳ କରି ରଖିଛି, ତା ଭିତରେ ଅପେକ୍ଷା କରିଛି କୃଷ୍ଣ ଆସିବ, ଲତା ଗୁଡିକ ବାପା ଏମିତି ଘଞ୍ଚ ଲତା ଆଜି ମାରି ଯାଇଛନ୍ତି, ଗୋଳାକୁ ଚିପି ଦେଇ ସାରିଲେଣି ପ୍ରାଣ ଉଡିଯିବ, ହେଲେ ବି ଚିନ୍ତା କରୁନି ଗୋପାଳ ଜାଣିପାରୁନି, ନାକି ଦଉଛି ରେ ସଖେ ସୁଦାମ ସୁବଳ ଚକିମି। ଆଜି ସୁଦାମ ଡାକୁଛି ରେ ସଖା ରେ ପ୍ରାଣର ଠାକୁର ପିଣ୍ଡର ରକ୍ଷା କର୍ତ୍ତା, ତୁ କେତେବେଳେ ଆସିବୁ ରେ, କେତେବେଳେ ଆସିବୁ, କଥା ଦେଇ ଯାଇଥିଲୁ ମାମୁର ସେଦିନ ତୁ ଧନୁଯାତ୍ରା ଦେଖି ଫେରି ଆସିବୁ, ଆରେ ତୋ ଧନୁଯାତ୍ରା କଣ ସରିନାହିଁ, ତୋ ମାମୁର କଣ ଯାତ୍ରା ସରିନାହିଁ, ମନେ ପଡ଼ୁନାହିଁ କି ରେ ସଖା ମାନଙ୍କର କଥା, ଆରେ ଏ ଫେରିଆ ଏ ଟିକେ ସଙ୍ଗେ ସଙ୍ଗେ ଫେରିଆ, ଆଉ କେତେ ଡେରି କରିବୁ ରେ କାହ୍ନୁ। ପଣ୍ଡିତ ମଣ୍ଡଳୀ ଯେତେବେଳେ ଡାକିଛି ଆଜି ଦେବର୍ଷି ନାରଦ ଦେଖିଲେ କହିଲେ ସମସ୍ତେ ପାଗଳ ହୋଇଗଲେଣି, କୃଷ୍ଣ କବି ସହି ହେବନି, ପଣ୍ଡିତ ଆଉ ଟିକେ ଆଗକୁ ଚାଲିଗଲେ, ଦେଖିଲେ ଦେବର୍ଷି ନାରଦ ବାପା, କିଏ ବାପା କିଏ ସିଏ, ଚମକି ପଡ଼ିଲେ ଦେବର୍ଷି ନାରଦ, ଆଜି ସେଇ ପ୍ରେମ ଶକ୍ତିର ବାପା, ମାତୃତ୍ୱ ପ୍ରେମର ବାପା, ଯିଏ ଶୀର୍ଷକ ସ୍ଥାନକୁ ପହଞ୍ଚି ଯାଇଛି ସେ ହେଲା ନନ୍ଦ ରାଣୀ ଯଶୋଦା, ଯଶୋଦା ପାଗଳିନୀ ହୋଇଯାଇଛି, କେଶ ଗୋଛାକୁ ଫିଟାଇ ଯାଇଛି, ବାୟାଣୀ ପାଗଳିଙ୍କ ଭଳି ଦୁଳି ଦୁଷ୍କରରେ ଗଡ଼ି ଯାଉଛି, ଖୋଜି ଦେଉଛି କେଲେ ରେ ଧନ ରେ, ତୁ କୁଆଡ଼େ ଗଲୁ ରେ ରେ, କୁଆଡ଼େ ଗଲୁ ରେ ନୀଳମଣି, ନୀଳମଣି ରେ ତୁ କୁଆଡ଼େ ଗଲୁ, ଏ ନୀଳମଣି ନୀଳମଣି ବାପ ଧନ କରେ ଲବଣୀକୁ ଘେନି, ଧାଇଛି ବାୟାଣୀ ଶିଶୁ ହରାଇଣୀ କାନୁ କାନୁ କୁଆଡ଼େ ଗଲୁ।
ସନୁ ଧୂଳି ଧୂସର କାହିଁ ଦେଖିଛ କି କଳା କର ଏଇ ମାତୃତ୍ୱ ପରୀକ୍ଷା ମାଧ୍ୟମରେ ବିଷୟବସ୍ତୁ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆନନ୍ଦିତ ହୋଇଥିବ ମୋ ପାଲାରେ ଆପଣମାନଙ୍କୁ ଅନୁରୋଧ ଆପଣ ମୋତେ 9437287539 ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ ଆପଣ ମୋତେ ଯୋଗାଯୋଗ କରନ୍ତୁ ଦର୍ଶକ ବନ୍ଧୁ ଆମର ଏ ପ୍ରୋଗ୍ରାମ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଜ୍ଞା ହଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ରହୁଛି ନମସ୍କାର।